ଆମକୁ ବହୁତ ବିଜୁ ଜନତା ଦଳ ଲୋକମାନେ ଆମକୁ ବହୁତ ପ୍ରକାର ହଇରାଣ କରୁଛନ୍ତି, ଯାହାକି ଦେଖ ଆମ ଭାଇମାନଙ୍କୁ ଗୋଟେ ମାରଣା ଦିନ ଦ୍ୱିପହରେ ମାରଣା ଅସ୍ତ୍ର ପ୍ରୟୋଗ କରିକି ବି ମଧ୍ୟ ଆମକୁ ଏଠି ନ୍ୟାୟ ମିଳିପାରୁନି। ପିପିଲି ପୋଲିସ ସମ୍ପୂର୍ଣ୍ଣ ନବୀନରେ ହିଁ ଚାଲୁଛନ୍ତି। ଇଏ ହିଁ ନବୀନ ବାବୁଙ୍କ ଦଳର ମାଆକୁ ସମ୍ମାନ, ମାଆକୁ ଢାଲ କରି ମାଆକୁ ଅସମ୍ମାନିତ କରି ମାଆକୁ ରାଜରାସ୍ତାରେ ବସାଇ ନୋଟଙ୍କି କରିବା ପାଇଁ ବିଜୁ ଜନତା ଦଳ ଏଠିକି ଆସିଛି। ବିଜୁ ଜନତା ଦଳ ମହିଳାଙ୍କୁ ନୌଟଙ୍କି କରେଇବା ପାଇଁ ଏଠିକୁ ଆସିଛି। ଆମ ଉପରେ ତ ମାଡ଼ ହେଇଛି, ଆମେ ବି ପଚାରୁଛୁ ସାଙ୍କର କ'ଣ ହେଇଛି। ଆମ ଉପରେ ତ ମାଡ଼ ହେଇଛି, ଆମର ଚିତ ଯୁବ କାର୍ଯ୍ୟକର୍ତ୍ତା ତା ଉପରେ ମାଡ଼ ହେଇଛି, ତାଙ୍କର କ'ଣ ହେଇଛି ଆମେ ବି ପଚାରୁଛୁ ତାଙ୍କର। ମ୍ୟାଡ଼ାମ ଆମେ ଯାହା ପ୍ରତିକ୍ରିୟା ନେଲୁ ଉଭୟ ପକ୍ଷରୁ, ଆପଣଙ୍କ ପକ୍ଷରେ ପ୍ରତିକ୍ରିୟା ନେଉଛୁ ଏବଂ ବିଜେଡି ସମର୍ଥକମାନଙ୍କଠୁ ପ୍ରତିକ୍ରିୟା ନେଉଛୁ, କିନ୍ତୁ ଯେଉଁମାନେ ବି ପ୍ରୋଟେଷ୍ଟ କରିବାକୁ ଆସିଛନ୍ତି ମହିଳାମାନେ, ସ୍ଥାନୀୟ ମହିଳାମାନେ, ସେମାନଙ୍କୁ ତ ମଧ୍ୟ କୁହାଯାଉଛି ତମେମାନେ କୁହ କି ଆମେ ଅଭିଯୋଗ କରିବାକୁ ଆସୁଛୁ, ଯିଏ ନେତ୍ରୀ ଅଛନ୍ତି ତାଙ୍କ ସେ ଅଭିଯୋଗ କରିବା ପାଇଁ ମଧ୍ୟ ଆଣୁଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ସେମାନେ କ'ଣ ପାଇଁ ଆଇଛନ୍ତି। ତାଙ୍କର ହେଇଛି କ'ଣ, ତାଙ୍କ ଦଳ ଭିତରେ କ'ଣ ପ୍ରୋବ୍ଲେମ ହେଇଛି? ସେ ଏଫଆଇଆର ଦେବାକୁ ଯଦି ଆସୁଛନ୍ତି ଆମେ ମନା କରୁନୁ, ଯଦି ତାଙ୍କର କିଛି ଏଫଆଇଆର ଦେବାର ଅଛି, ତାଙ୍କୁ ଯଦି ତାଙ୍କ ନେତାମାନେ କିଛି ଖରାପ ବ୍ୟବହାର ଦେଖାଇଥିବେ ସେ ଦିଅନ୍ତୁ, କିନ୍ତୁ ତାଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ଯଦି ବିଜୁ ନବୀନ ପଟ୍ଟନାୟକକୁ ଜିନ୍ଦାବାଦ କରିବା ପାଇଁ ସେମାନେ ଥାନାକୁ ଆସିଛନ୍ତି, ତାହେଲେ ଆମେ ତ ନବୀନ ବାବୁ ଥାନାର ଦୁରୁପଯୋଗ କରୁଛନ୍ତି କହି ନିନ୍ଦା କରୁଛୁ। ଆମେ ମଧ୍ୟ ଅନ୍ୟମାନଙ୍କଠୁ ପ୍ରତିକ୍ରିୟା ଦେବା। ମ୍ୟାଡ଼ାମ ଆପଣମାନେ ବସିଛନ୍ତି ଆପଣଙ୍କ କର୍ମୀକୁ ଆକ୍ରମଣ ହେଇଛି ବୋଲି, କିନ୍ତୁ ଥାନା ସମ୍ମୁଖରେ ବସୁଥିବା ଯେଉଁ ବିଜେଡ଼ିର ସମର୍ଥକମାନେ ମହିଳାମାନେ ଆସୁଛନ୍ତି ଗାଁରୁ, ସେମାନେ କହୁଛନ୍ତି ଆମେ ଜାଣିନୁ ଆମେ କ'ଣ ପାଇଁ ଆଇଛୁ, ତାହେଲେ ଆହୁରି ଷଡ଼ଯନ୍ତ୍ର ନୁହଁ। ଦେଖନ୍ତୁ ଆପଣ ତ ପଚାରିଲେ ସେ ମହିଳା କେଉଁଥିପାଇଁ ଆସୁଛନ୍ତି, ସେ ତ ନିଜେ ହିଁ କହିପାରୁନାହାନ୍ତି, କିନ୍ତୁ ଏଠି ଯେଉଁ ପୋଲିସର ଯେଉଁ ମଧୁଚନ୍ଦ୍ରିକା ଏଠି ଚାଲିଛି, ଆପଣ ଦେଖୁଛନ୍ତି ଦୀର୍ଘ 5 ଘଣ୍ଟା ଧରି ଏ ଘଟଣା ଘଟିଲାଣି, ପୋଲିସ ଏଠି ନିରବ ଦ୍ରଷ୍ଟା କାହିଁକି ସାଜିଛି? ଯେଉଁ ଭଳିଆ ଭାବରେ ବିଜେଡି କେଉଁଠି ନା କେଉଁଠି ଭୟଭୀତ ହେଇସାରିଛି ଏବଂ ଯେଉଁ ରକ୍ତମୁଖା ଶାସନ ଚାଲିଛି, ବନ୍ଧୁକ ମୁନରେ ଏଠି ଶାସନ ଚାଲିଛି, ଇଏ ତାର ଜ୍ୱଳନ୍ତ ଛବି ଆଜି ଦିନ ଦ୍ୱିପହରୁ ଦେଖିବାକୁ ମିଳିଛି। ଇଏ ଯେଉଁ ହିଂସାକାଣ୍ଡ ଏଠି ଘଟଣା ଘଟିବା ଚାଲିଛି, ଘଟଣା ଘଟିବାକୁ ଯାଉଛି, ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ପୋଲିସ ପ୍ରଶାସନ ହିଁ ଦାୟୀ ରହିବ। ମ୍ୟାଡ଼ାମ ଗୋଟେ କଥା ଆଜ୍ଞା ଜାଣିବାକୁ ଚାହିଁବି, ଗୋଟେ କଥା ଆପଣମାନେ ଅଭିଯୋଗ କଲେ କି ଆପଣଙ୍କ କର୍ମୀ ଉପରକୁ ଆକ୍ରମଣ ହେଇଛି, କିନ୍ତୁ ଯେଉଁମାନେ ବି ସେଠି ଧାରଣାରେ ବସିଛନ୍ତି ସେମାନେ ଯେଉଁ ମହିଳାମାନେ ସେ ଗାଁରୁ ଆସିଛନ୍ତି, ସେମାନେ କହୁଛନ୍ତି ଆମେ ଜାଣୁ ଆମେ କ'ଣ ପାଇଛୁ, ତାହେଲେ ଆଜ୍ଞା ଗୋଟେ ଷଡ଼ଯନ୍ତ୍ର କରି ତାଙ୍କୁ ଅଣାଯାଇଛି କି ଆପଣଙ୍କ ପ୍ରତିଷ୍ଠାକୁ ଭଙ୍ଗୁର କରିବା ପାଇଁ? ଏଇଟା ବିଜୁ ଜନତା ଦଳର ଚିରାଚରିତ ଅଭ୍ୟାସ, ବିଜୁ ଜନତା ଦଳ ଚିରାଚରିତ ଭାବରେ ସେ କଥାଟି କରେ। ଆଜି ଆମେ ଗୋଟିଏ କଥା କହୁଛୁ, ଆମ କାର୍ଯ୍ୟକର୍ତ୍ତାକୁ ଆକ୍ରମଣ କରାହେଇଛି, ତା ପାଇଁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲି ରହିବ। ଏବଂ ଦ୍ୱିତୀୟ କଥାଟି ହେଉଛି, ପିପିଲିରେ ଆମେ ହିଂସା ବନ୍ଦ ହେଉ ଏକଥା ଚାହୁଁଛୁ, ଏବଂ ଯଦି ପୋଲିସ ଏଥିରେ ଠିକଣା ଢଙ୍ଗରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନିଏ, ଆଗାମୀ ଦିନରେ ପିପିଲିରେ ଯେଉଁ ହିଂସା ହେବ, ଯେଉଁ ନିର୍ବାଚନୀ ହିଂସା ହେବ, ସେଥିପାଇଁ ପୂରାପୂରି ଭାବରେ ପୋଲିସ ପ୍ରଶାସନ ହିଁ ଦାୟୀ ରହିବ।